ଜଳେଶ୍ୱର ବିଜେଡି ପକ୍ଷରୁ 27ତମ ବିଜେଡି ପ୍ରତିଷ୍ଠା ଦିବସ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ପାଳିତ ହୋଇଯାଇଛି। ଆଜିର ଦିନରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାମରେ ବିଜୁ ଜନତା ଦଳ ଗଠନ କରାଯାଇଥିଲା। ଏହି ଅବସରରେ ଆଜି ରାଜ୍ୟରେ ସମସ୍ତ ବ୍ଲକରେ ବିଜେଡି ପାଳନ କରୁଛି ପ୍ରତିଷ୍ଠା ଦିବସ। ଏହି ଉପଲକ୍ଷେ ଜଳେଶ୍ୱର ବିଜେଡି ପକ୍ଷରୁ ଜଳେଶ୍ୱର ବ୍ଲକ ରାୟା ରାମଚନ୍ଦ୍ରପୁର କୁଞ୍ଜମେଳା ପଡ଼ିଆରେ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜଳେଶ୍ୱର ବିଧାୟକ ତଥା ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଅନସୂୟା ପ୍ରଧାନ, ମ୍ୟୁନିସିପାଲିଟିର ଅଧ୍ୟକ୍ଷ ପ୍ରଦୀପ ପ୍ରଧାନ, ବ୍ଲକ ଅଧ୍ୟକ୍ଷ ମାନସ ଜେନା, ବ୍ଲକ ଉପାଧ୍ୟକ୍ଷା ସଞ୍ଚିତା ସେନାପତି, ବିଭିନ୍ନ ପଞ୍ଚାୟତର ନିର୍ବାଚିତ ଜନପ୍ରତିନିଧି, ବହୁ ଦଳୀୟ କର୍ମକର୍ତ୍ତା, ଜନସାଧାରଣ ଉପସ୍ଥିତ ଥିଲେ। ନୂଆ ଓଡ଼ିଶା ଓ ନବୀନ ଓଡ଼ିଶା ଯୋଜନାକୁ ସାକାର କରିବା ପାଇଁ ଉକ୍ତ ସମାବେଶରେ ଦଳୀୟ କର୍ମକର୍ତ୍ତାମାନେ ସଂକଳ୍ପ ନେଇଥିଲେ। ବିଜୁବାବୁଙ୍କର ସ୍ୱପ୍ନର ଓଡ଼ିଶାକୁ ଗଢ଼ିବା ପାଇଁ ପୁଣି ଥରେ ନବୀନ ବାବୁଙ୍କ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବାକୁ ସମସ୍ତେ ଏକ ମନ ଓ ଏକ ପ୍ରାଣ ହୋଇ କାର୍ଯ୍ୟ କରିବାକୁ ମନ୍ତ୍ରୀ ତଥା ଅନ୍ୟାନ୍ୟ କର୍ମକର୍ତ୍ତାମାନେ ନିବେଦନ କରିଥିଲେ। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।